ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ନେକ୍ସଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ଆମ ଟ୍ୟୁସନରେ ଭୋଜି ଥିଲା, ସେଥିପାଇଁ ସାଙ୍ଗମାନେ ବାହାରି ପଡ଼ିଥିଲୁ ଭୋଜି କରିବା ପାଇଁ। ତାପରେ ଦୀପୁ ବସି, ତାପରେ ଆମେ ପଳେଇ ଆସିଥିଲୁ ମୋହିନୀ ମନ୍ଦିର ଠେଇ। ତାପରେ ଏପଟେ ମୋଲାଣୀ ଆମର ପୋଟଳ ଛଡ଼ଉଛି। ତାପରେ ଆମର ଏଠି ସାର୍ ମାନେ ପ୍ରିପେୟାର କରୁଛନ୍ତି ଏବଂ ବଜୁ ଭାଇ ବି କିଛି ପ୍ରିପେୟାର କରୁଥିଲେ। ତାପରେ ଏପଟେ ଛଣାଛଣି କରିବା ପାଇଁ ବଜୁ ଭାଇ, ତୋ ଭାଇ ସାହାଯ୍ୟ କରୁଥିଲେ ସାର୍ଙ୍କୁ। ତାପରେ ଆମେମାନେ ବସିକି ତ ଛତୁ କାଟୁଥିଲୁ, ମୁଁ ଏପଟେ ବସି ଭିଡ଼ିଓ କରୁଥିଲି। ତାପରେ ପନିର ଛଣା ହେଇଥିଲା। ତାପରେ ଥଣ୍ଡା ଟିକେ ବାପୁଲ ଭାଇ ନେଇ ଆସିଥିଲେ, ପିଇ ଦେଇଥିଲୁ। ସାର୍ ପଠେଇଥିଲେ ଆଣିବା ପାଇଁ। ତ ପନିର ଛଣା ବହୁତ ଭଲ ଲାଗୁଥିଲା। ଯେହେତୁ ପନିର ଷ୍ଟିକ୍ ହେଇପାରିଲାନି, ତ ପନିର ଛାଣିକି ଖାଇ ଦେଇଥିଲୁ। ତ ଭୋଜି ମାନେ ତ ଯେହେତୁ ସବୁ ଜିନିଷ ଟେଷ୍ଟ ହେବ, ସେଥିପାଇଁ ତ ବହୁତ ଦିନ ପରେ ସାଙ୍ଗମାନେ ଏକାଠି ହେଇଥିଲୁ, ତ ସମସ୍ତେ ବହୁତ ମଜାମସ୍ତି କରିଥିଲୁ। ତ ପନିର ଷ୍ଟିକ୍ ଖାଇଥିଲୁ, ମୋନାଲି ବି ଖାଇଥିଲା, ସାଙ୍ଗ ହୋଇ ସମସ୍ତେ ଖାଇଥିଲୁ। ଏପଟେ ଆମେ ଖାଇଲା ବେଳେ ଭିଡ଼ିଓ କରିଦେଇଛି। ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ଏହିପରି ସମୟ ବିତାନ୍ତୁ, କାରଣ ସମୟ ବିତାଇବା ତ ନିହାତି ଦରକାର। କାରଣ ଖୁସିର ସମୟଟା ସବୁବେଳେ କମ୍ ଥାଏ, ଦୁଃଖର ସମୟଟା ବହୁତ ଅଧିକ ଥାଏ। ସେଥିପାଇଁ ଯେତିକି ସମୟ ରହୁଛନ୍ତି, ବହୁତ ଖୁସିରେ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାପରେ ସାଙ୍ଗମାନେ ବହୁତ ମଜାମସ୍ତି କରୁଥିଲେ। ଏପଟେ ଆମର ପନିର ଛଣା ତ ହେଉଥିଲା, ସେଥିପାଇଁ ସମସ୍ତେ ଖାଉଥିଲେ, ସେଥିପାଇଁ ତାର ବହୁତ ଫୁଲ୍ ବ୍ଲଗ୍ଟା କରିଦେଇଛି। ତାପରେ ମୋନାଲିକି ଆଣି ଟିକେ ଏପଟେ ଖୁଆଇ ଦେଇଥିଲି। ମୋନାଲି ଏପଟେ ଛତୁ ବି କାଟୁଥିଲା, ଛତୁ ପକୋଡ଼ା ବି ହେବାର ଥିଲା, ତ ସେଥିପାଇଁ ସମସ୍ତେ ସାଙ୍ଗ ହେଇକି। ତାପରେ ଛତୁ ପକୋଡ଼ା ହେଇଯାଇଥିଲା, ଛତୁ ପକୋଡ଼ା ବି ଖାଇଥିଲୁ। ଏପଟେ ବଜୁ ଭାଇକା ରୋଷେଇ କରୁଥିଲେ, ତାପରେ ଦୀପୁ ବସିଥିଲା ସାଇଡ଼୍ରେ। ତାପରେ ସାର୍ ଏଠି ଆମର ପୋଟଳ କାଟୁଛନ୍ତି, କାକୁଡ଼ି କାଟୁଛନ୍ତି। ତାପରେ ମ୍ୟାମ୍ ବି ଆମର ପଳେଇ ଆସିଥିଲେ, ତ ଖାଇବା ଆରମ୍ଭ ଷ୍ଟାର୍ଟ କରିଦେଇଥିଲୁ। ତ ହେଇଥିଲା ଭାତ, ସାଲାଡ଼, ତରକାରୀ, ଛତୁ ତରକାରୀଟା ହେଇଥିଲା, ଡାଲି ବି ହେଇଥିଲା, ପାମ୍ପଡ଼ ବି ହେଇଥିଲା। ମୁଁ ସାଇଡ଼ରେ ଟିକେ ଲେମ୍ବୁ ନେଇ ଆସିଥିଲି। ଭାଜି ବି ହେଇଥିଲା। ମନେଲେ ଏପଟେ ପନିର ତରକାରୀ ତାର ଖାଉଥିଲା। ତାପରେ ଗୋଟେ ବଜୁ ଭାଇ ଆମର ଛତୁ ବାଡ଼ଉଥିଲେ, ସେଥିପାଇଁ ଛତୁ ଭିଡ଼ିଓଟା ପଛରେ ନେଇଯାଇଛି। ଟାଟା, ବାଇ ବାଇ। ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନେ ବ୍ଲଗ୍ କଲେ ସେୟାର କରନ୍ତୁ।